କଥା କ'ଣ ହଠାତ୍ ଆଜି ଆମ ଘରେ ଡାକ୍ତର ମା ସିଏ କହିଲେ ଆଉ ତାଙ୍କର କ'ଣ ତୁମର ବାନ୍ତି ଫାନ୍ତି କ'ଣ ହଉଥିଲା ଆଉ ଦେହ ଖରାପ ନା କ'ଣ ମୁଁ ଶୁଣିବା ପାଇଁ ପାଇଲି ତ ମୁଁ ସେଇଥିପାଇଁ ଆସିଲି ତମ ଘରକୁ ଟିକେ ଆଉ ବୁଲିବା ପାଇଁ ପଳେଇ ଆସିଛି ଆଉ ହଁ ଦିଦି ଠିକ୍ ଶୁଣିଛ ଆଉ କେତେ ଦିନ ହେଲାଣି ଏଇ ଗୋଟେ ମାସ ହବ ଆମେ ଯୋଉ ନିଶ୍ଚୟ କିଡ଼ ମାଧ୍ୟମରେ ଗର୍ଭ ଅଛି ବୋଲି ତ ଜାଣିସାରିଲେ ଜାଣିସାରିଲା ପରେ ଆମେ ଯାଇକି ଶୀଘ୍ର ଅଙ୍ଗନବାଡ଼ିରେ ନାମ ପଞ୍ଜୀକରଣ କରିବା ପଞ୍ଜୀକରଣ କରିସାରିଲା ପରେ କ'ଣ ହବ ନା ଆମକୁ ଗୋଟେ ମା ସୁରକ୍ଷା କାର୍ଡ଼ ଦେବେ ସେଇଟା ଦେଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ମାଗଣାରେ ସେବା ମିଳୁଛି ସୁବିଧା ମିଳୁଛି ପରୀକ୍ଷା ହେଉଛି ଯେଉଁ ସେଗୁଡ଼ା ଆମେ ମାଗଣାରେ ସବୁ ପାଇପାରିବା ସରକାରୀ ସୁବିଧା ଯେତେ ଆମକୁ ମିଳୁଛି ହଁ ମାଉସୀ ଶୁଣ ଆମ ବୋହୂର ଅତି କମ୍ରେ 4 ଥର ଗର୍ଭ ପରୀକ୍ଷା ହେବା ଦରକାର ପ୍ରଥମ ପରୀକ୍ଷାଟା ହେବ 3 ମାସ ପୂର୍ବରୁ ହେବା ଦରକାର ତାପରେ 4 ରୁ 6 ମାସ ଭିତରେ ଦ୍ୱିତୀୟ ପରୀକ୍ଷା ହେବ ତୃତୀୟ ପରୀକ୍ଷାଟା ହେବ 8 ମାସରେ ଆଉ ଲାଷ୍ଟ ଶେଷ ପରୀକ୍ଷାଟା ଚତୁର୍ଥ ପରୀକ୍ଷାଟା ଯେଉଁଟା ସେଇଟା ହେବ ଆମର 9 ମାସରେ ଆଉ ମାଉସୀ ଜାଣିଛ ନା ଏଇ ଯେଉଁ ସୁବିଧା ସବୁ ଗରିବ ପରୀକ୍ଷା ହେବ ଏଗୁଡ଼ା ସବୁ ମାଗଣାରେ ହେବ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ହେଇପାରୁଛି ଆଉ ଆମର ପାଖ ଏଇ ଯେଉଁ ଅଙ୍ଗନବାଡ଼ିରେ ମମତା ଦିବସରେ ବି ଏଇ ପରୀକ୍ଷା ସବୁ ମାଗଣାରେ କରାଯିବ କିଛି ଦେବା ପାଇଁ ପଡ଼ିବ ନାହିଁ ଏହି କରୋନା ମହାମାରୀ ସମୟରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଜରୁରୀ ତଥା ମା ଓ ଶିଶୁ ଦୁହେଁ ସୁସ୍ଥ ରହିବେ ଏହି ସମୟରେ ବି ପ୍ରସବ ପୂର୍ବ ଯାଞ୍ଚର ତଥ୍ୟ ANM ଓ ଆଶାଦିଦିଙ୍କଠାରୁ ଆପଣମାନେ ଜାଣିପାରିବେ ପ୍ରସବ ଓ ପ୍ରସବ ପୂର୍ବ ଯାଞ୍ଚ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଆପଣ ଆମ୍ବୁଲାନ୍ସ ନମ୍ବର 102ରେ ବିନାମୂଲ୍ୟରେ ସୁବିଧା ନେଇପାରିବେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ସମୟରେ ଆପଣଙ୍କ ମୁହଁ ଓ ନାକକୁ ମାସ୍କ ବା ରୁମାଲ ସାହାଯ୍ୟରେ ନିଶ୍ଚିତ ଢାଙ୍କିବେ ଯଦି କୌଣସି ବ୍ୟକ୍ତିଙ୍କଠାରେ ଥଣ୍ଡା କାଶ ବା କରୋନାର କୌଣସି ଲକ୍ଷଣ ଦେଖାଯାଏ ତେବେ ତାଙ୍କ ବିଷୟରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଶ୍ଚିତ ଭାବରେ ସୂଚନା ଦିଅନ୍ତୁ ଏହା ବ୍ୟତୀତ କାଶିବା ଓ ଛିଙ୍କିବା ସମୟରେ ଆମେ ରୁମାଲ କୋହଣୀ ବା ମାସ୍କର ବ୍ୟବହାର କରିବା ନିଜର ଆଖି ନାକ ପାଟିକୁ ଛୁଇଁବା ଉଚିତ ନୁହେଁ ଏଠି ସେଠି ବା ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉଚିତ ନୁହେଁ ଏବଂ 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ଅତି କମ୍ରେ 2 ମିଟର ରଖିବା ଦରକାର ସାବଧାନତା ଏବଂ ସଂଯମତାକୁ ଆପଣାଇବା ଆସ ମିଳିମିଶି କରୋନାକୁ ହରାଇବା